ପାଖ ସରୁନି। ଜିଲ୍ଲାର ଉପାନ୍ତ ଅଞ୍ଚଳରେ ପଞ୍ଚାୟତ ରହିବାରୁ କାହାରି ନଜରକୁ ଆସୁନି। ପାଖାପାଖି 20 ଗାଁ ରହିଛି ଏ ପଞ୍ଚାୟତରେ, କିନ୍ତୁ 2 ବର୍ଷ ହେବ ପଞ୍ଚାୟତକୁ ଆସୁନି ବିଜୁଳି। ଖୁଣ୍ଟ ବସିଛି, ଘରେ ଘରେ ଲାଗିଛି ମିଟର, ହେଲେ ବିଦ୍ୟୁତ ସଂଯୋଗ ହୋଇପାରୁନି। ବିଜୁଳି ପାଇଁ ବିଶାଳ ଫଳକ, ଗାଁ ସାରା ଖୁଣ୍ଟ ମାଳମାଳ, ହେଲେ ଆଲୁଅର ଦେଖା ନାହିଁ। ଅନ୍ଧାରୀ ମୂଲକ ପାଲଟିଛି ବୌଦ୍ଧ ଜିଲ୍ଲାର ଶଗଡ଼ା ପଞ୍ଚାୟତ। ପାହାଡ଼ ଜଙ୍ଗଲ ଘେରରେ ଥିବା ପ୍ରାୟ 12 ଖଣ୍ଡ ଗାଁର ଲୋକଙ୍କ ପାଇଁ ଦିନରାତି ସବୁ ସମାନ। ସିଗାଡ଼ି, ମାଳତୀ ସାହି, ଚୋହୁରାକନ, ବାତେପଙ୍ଗା, ମାତେପଙ୍ଗା ଭଳି ଗାଁ ଗଣ୍ଡାରେ ଲୋକେ ହେଉଛନ୍ତି କଲବଲ, ଆଉ ପ୍ରଶାସନ ବିରୋଧରେ ତେଜୁଛି ଅସନ୍ତୋଷ। ଆମର ଏରିଆ ଗାଁ ଜଙ୍ଗଲ ଏରିଆ, ଆମର ଗାଁରେ ଲାଇନ ଅବଶ୍ୟ ଲଗାଇ ଆସିକିରି ଟ୍ରାନ୍ସମିଟର ଏମିତି ଲଗାଇ ଦେଲେ, ବହୁ ବେଶୀ ନାହିଁ ତ 2-3 ଘଣ୍ଟା ହେଇଥିବ ଲାଇନ ଛାଡ଼ିକିରି ପୁରା ଟ୍ରାନ୍ସମିଟରଟା ଉଡ଼ିଗଲା। ଶଗଡ଼ାରେ ଆମର ଝାର ଭିତର ଦେଖିକରି ଆମର ଇନେ ଲାଇନ କେହେନଟା ଦେବାର ନାହିଁ, ଦିଆ ହେଇଛେ, ଖୁମା ଗଡ଼ା ହେଇଛେ, ତାର ଲାଗିଛେ, ଲାଇନ ନାହିଁ କି କିଛି ନାହିଁ, ଆମେ ବହୁତ ଅସୁବିଧାରେ ଚଲୁଛୁ ଇନେ। ତେଲ ବି ଆଇଲା ଯେ ମାସ ଏଇଟା 2-3 ମାସ ହେଲାନ ତେଲ ବି କିରୋସିନି ବନ୍ଦ ହେଇଯାଇଛି। 2015 ରାଜୀବ ଗାନ୍ଧୀ ବିଦ୍ୟୁତକରଣ ଯୋଜନାରେ ପଞ୍ଚାୟତର 13 ଖଣ୍ଡ ଗାଁକୁ ସାମିଲ କରାଯାଇଥିଲା, କିନ୍ତୁ ବିଦ୍ୟୁତ ସଂଯୋଗ ହେବାର ମାତ୍ର କେଇ ଘଣ୍ଟା ପରେ ବିଚ୍ଛିନ୍ନ ହୋଇଗଲା ସରବରାହ। ଲୋକଙ୍କ ଅଭିଯୋଗ, ସେମାନେ ଏ ସମ୍ପର୍କରେ ବାରମ୍ବାର ବିଦ୍ୟୁତ ବିଭାଗକୁ ଜଣାଇଛନ୍ତି, କିନ୍ତୁ କିଛି ନା କିଛି ଆଳ ଦେଖାଇ ସମସ୍ୟା ଟାଳି ଦେଉଛନ୍ତି ବିଭାଗୀୟ ଅଧିକାରୀ। ବିଜୁଳି ନଥିବାରୁ ଲୋକଙ୍କ ପାଇଁ ବଢୁଛି ଜଙ୍ଗଲୀ ଜନ୍ତୁଙ୍କ ଭୟ। ଦେଖୁନ୍ ଆଜ୍ଞା, ଏଇଟା ହଉଛେ ଆଦିବାସୀ ଅଞ୍ଚଳ, ଦେଖୁନ୍ ଯେ ଖାଲି ଆଦିବାସୀ ଯାକ ଏଇନେ ବସବାସ କରୁଛନ୍ ଆଜ୍ଞା, କିନ୍ତୁ ଲାଇନଟା ଲଗେଇ ଦେଲେ ଟ୍ରାନ୍ସଫର୍ମର ପୋଡ଼ିଗଲା, କିନ୍ତୁ ଲାଇନ ନାହିଁ, ଇଗିଡ଼ି ରାତି ଭିତି ସାପ କଟିଆରେ ବହୁତ ହଇରାଣ ହଉଛନ୍ ଆଜ୍ଞା, ବାରମ୍ବାର ଲଗେଇ ଦେବ ବୋଲିକରି କହିକରି ଗଲେ ବି ହେଲେ ପୁନର୍ବାର ଆର୍ କେହି ଲାଇନ ମ୍ୟାନ୍ ଆସିକରି ଇନେ କିଛି ଲଗାଲୁ କି ନାହିଁ କଲେ ମିଟର ଅଛେ, ସବୁ ଅଛେ, କିଛି ଖାଲି ଲାଇନଟା ନାହିଁ ଜଳବା, ଖାଲି ଖୁମା ଥିଲେ କାଣା ହବ ଆଜ୍ଞା, ହେ ଖୁମା ଖାଲି ଦୁଇ ଦୁଇ ଜଳବା ନିଆ ଲଗାମୁ ତୋଲେ ବଡ଼ା ଅସୁବିଧା ଅସୁବିଧା କଥା କହୁଛ, ବହୁତ ଅସୁବିଧା ଚଳୁଛୁ, କାହା କରମୁ ସେଟା ଭଗବାନ ମାଲିକ। ବିଦ୍ୟୁତ ବିଭାଗର ନିର୍ବାହୀ ଯନ୍ତ୍ରୀ କହିଛନ୍ତି ଲୋକଙ୍କ ପାଖରେ କାହିଁକି ବିଦ୍ୟୁତ ସେବା ପହଞ୍ଚି ପାରୁନାହିଁ ତାହାର ତର୍ଜମା କରାଯିବ, ଦରକାର ହେଲେ ସୌଭାଗ୍ୟ ଯୋଜନାରେ ସମସ୍ତଙ୍କୁ ଯୋଗାଇ ଦିଆଯିବ ବିଜୁଳି। ନାଇଁ ବର୍ତ୍ତମାନ ତ ମୁଁ ଜାଣିଲି ଶଗଡ଼ା ଆଉ ଆପଣ ଯେଉଁ କହିଲେ ଯେ ଗାଁ ଗୁଡ଼ାକ ମାନେ ବିଦ୍ୟୁତ ସପ୍ଲାଏ ଅଛି କିନ୍ତୁ ଲୋକଙ୍କ ପାଖରେ ପହଞ୍ଚି ପାରୁନି, ସେଇଟା ଆମେ ଜେଇଙ୍କୁ କହିକି ସେଇଟା ଭେରିଫାଇ କରିଦେବୁ, ଆଉ ଯଦି ବି କୌଣସି ମେଜର ପ୍ରୋବ୍ଲେମ୍ ଥିବ, ବର୍ତ୍ତମାନ ସରକାରଙ୍କର ସୌଭାଗ୍ୟ ସ୍କିମ୍ ଗୋଟେ ଲଞ୍ଚ କରିଛି ଯେଉଁଟାକି ପ୍ରତି ଗ୍ରାମ ପଞ୍ଚାୟତ, ବ୍ଲକ ଅଫିସ, NSE ଆଉ ବିଦ୍ୟୁତ ବିଭାଗର ସମସ୍ତ ଅଫିସରେ ଡ୍ରପ୍ ବକ୍ସ ରଖାହୋଇଛି। ବିଜୁଳି ପାଇଁ ସବୁ ବ୍ୟବସ୍ଥା ଅଛି, କିନ୍ତୁ ଲୋକଙ୍କ ଘର ହେଉନି ଆଲୋକିତ, ନିରୀହ ଆଦିବାସୀଙ୍କ ଦାବି ଓ କ୍ଷୋଭ ହୁଏତ ଠିକଣା ଜାଗାରେ ପହଞ୍ଚି ପାରୁନି। ମଣିମା ଶୁଣିମା ହେଉ କାର୍ଯ୍ୟକ୍ରମରେ ଆମେ ଦେଖିଲୁ ରୋଗାକ୍ରାନ୍ତ ବର୍ଷା, କିଡ୍ନୀ କବଳିତ ଗାଁ, ରାସ୍ତା, ବ୍ରିଜ୍ ଏବଂ ବିଜୁଳି ପାଇଁ ଛଟପଟ ହେଉଥିବା ଗାଁ ଲୋକଙ୍କ କାହାଣୀ। ଆଶା କରୁଛୁ ଆମ କାର୍ଯ୍ୟକ୍ରମ ଜରିଆରେ ଏ ସବୁ ଗାଁ ଏବଂ ଲୋକଙ୍କ ସମସ୍ୟା ଦେଖିବେ ପ୍ରଶାସନିକ ଅଧିକାରୀ, ଆଉ ଯୁଦ୍ଧକାଳୀନ ଭିତ୍ତିରେ ସମାଧାନ ପାଇଁ ତିଆରି କରିବେ ସୂତ୍ର। ମଣିମା ଶୁଣିମା ହେଉ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ, ରହୁଛୁ, ନମସ୍କାର।